ମହନ୍ତର ଗଦ୍ୟ କବ ହଁ ମହନ୍ତର ଗଦ୍ୟ ହେଲେ ମହନ୍ତର ଗଦ୍ୟ ଯେ ହଁ ଛେନମଣ୍ଡି ପଡ଼ିବ ଜାଣିପାରୁଛନ୍ତି ଟିକେ କେଲାଟା ଶୁଭୁନି ଶୁଭୁଛି ଗାଁରେ ତମ ଗାଁରେ ଡାକିଦେବୁ ଆମ ମହାପୁରର ମହନ୍ତ ରହୁଛି
ଖାଲି ମାଟିଆ ପଦାକୁ କାଢ଼ିବେନି। ବିଧବା ସ୍ତ୍ରୀ ମାନେ ବାହାରିବେନି। ପିଲାମାନେ କାନ୍ଦୁଥିଲେ ତୁ ନେଇକି ରଖିବେ। ଡାକେ ଦାଣ୍ଡରେ ବସିବ। ଯୋଉ ପିଲାର କାନ୍ଦିଲେ ତାର ଘାଣ୍ଟି ଚିଲେଇ ହଉଛି ଦାଣ୍ଡରେ ପୂର୍ଣ୍ଣ କୁଣ୍ଡ କୁମ୍ଭ ଢାଳିବ ରଖିବ। ହଁ ହଁ ପାଟି ନାଗୁଛି ହେଇଯିବ। ମନ୍ଦିର ହଉଛି ଦାଣ୍ଡରେ ସମସ୍ତେ ପୂର୍ଣ୍ଣ କୁମ୍ଭ ମାରିବ। ଖାଲି କୁମ୍ଭ ମାରିବ। ତିନି ପୁଡ଼ା ଗାଣ୍ଡି ହେଇଗଲୁ। ଆପୁ ହେଲେ ଖାଉଛୁ। ଆପୁ ହେଲେ ଆପୁ ଭାଙ୍ଗ ସବୁ ଖାଉଛୁ। ତେଣୁ କରି କିନ୍ତୁ ଭୁଲି ଯାଉଛୁ। ଆରେ ମହାପୁରୁର ମନ୍ଦିର ହଉଛି ଦାଣ୍ଡରେ ବସିବ। ଖାଲି ହାଣ୍ଡି ମାଠିଆ ବାହାର କରିବ। ପିଲାମାନେ କଣ କାନ୍ଦିଲେ କଣ ଡାକିନି। ମହାପୁରୁର ମନ୍ଦିର ହଉଛି ଯେତେ ଦାଣ୍ଡ ମାଇକିନା ଦାଣ୍ଡରେ ବସିବ। ଖାଲି ହାଣ୍ଡି ମାଠିଆ ବାହାରକୁ କାଢିବ। ଯୋଉ ପିଲା ନ କାନ୍ଦିଲେ ଗାଣ୍ଡି ସିଲେଇ ବଢିଆ ଡାକିଛି ଆଉ ନାଇଁ। ଏମିତି ଡାକିଲେ ଏ ମହାପୁର ମନ୍ତ୍ର କରୁଛି କିଏ? କେତେ ଥର କହିବି କହିଲେ ଶୁଭୁଛି ନା ଶୁଭୁଛି। ଆଉ ଶୁଭୁଛି ତ ଏମିତି କେମିତି ଡାକିଛୁ? ତୋତେ ତ କହିଲି ଶୁଣେ, ତୋତେ ତ କହିଲି ପୂର୍ଣ୍ଣ କୁମ୍ଭ ବାଢିବ। ବିଧବା ସ୍ତ୍ରୀ ବାହାରିବନି। ଖାଲି ମାଟିଆ ରଖିବନି। ପିଲାମାନେ କାନ୍ଦୁଥିଲେ ତୁ ନେଇ ଦବ ବୋଲି କହିଲି। ଆଉ ତୁ କଣ ଏମିତି ଡାକିଛୁ? ଡାକେ କୁମ୍ଭ ସମସ୍ତେ ବାଢିବ। ଦାଣ୍ଡ ଭାଇକିନା ବାହାରକୁ ଆସିବ ନାହିଁ। ଯୋଉ ପିଲା କାନ୍ଦିଲେ ତାକୁ ନେଇକି ତୁଲେଇ ଦବ। ହେଲା ହଉ ହେଲେ ବିଜୟ ନାୟକ ମରିଗଲା। ବିଜୟ ନାୟକ ତ କହୁଛି ସମ୍ପ୍ରଦାୟ ତାର ଅଛି। ବିଜୟ ନାୟକ ଫାଷ୍ଟ ଦିନ ଏତେ ଥିଲା ନବୀନ ପଟ୍ଟନାୟକ ହେଇଯାଇଥିଲା। ତେଣୁକରି ଗୀତ ଗୁଡା ଗାଉଥିଲା। କାହିଁ ଆଉ କୁଆଡୁ ସେ ନବୀନ ପଟ୍ଟନାୟକ କୁଆଡେ ପଳେଇଲା। ହଉ
ଅପରଚୁନିଟି ହବନି ବେଶୀ ଯିବ।
କିସ ହଳବନ୍ଧା ସରିଗଲାଣି ହଳବନ୍ଧା ସରିଗଲା କାହିଁ ତମର ଘଟଣା ପାଣି ସେ ହରିଆଣି ପକେଇ ତାର ରହିକି ତା ଘଟଣା ପାଣି ନାହିଁ କିଛି ନାହିଁ ଗଣ୍ଡା ପାହାଡ ଆଣିକିରି କଣ୍ଟିଆ ପଡ଼ିଲେ ହଁ କଣ୍ଟିଆ ପଡ଼ିଲେ କୋଉଠି
আরে ধরে দান্ত কাটি আও ধরে পারি আসিব রে মোর হইয়ারে মাঝে মাকারি করে মন্দারে ঘটনা ধরে মাঝে মাকারি করে মন্দারে ঘটনা ধরে শুভে সয়ে আসিব বকারে রে অরে আসিব রে মোর হরিয়ারে কথা মনে জানি আনিতে বছর পানি রমন কথা জানি আনিতে বছর পানি নালিয়া ওঠরে তোর কইবু মধুর বাণী আসিব রে মোর হলিয়ারে দাতারে দিয়া বড় আনিতে মন্দি দূর গো আনিতে মন্দি দূর আহিবে মোর গুণমণি ন পারে জানি ন পারে জানি ତୋ ଜାଗା ଭଲ ହଉଛି ରେ, ଆଉ ସବୁ ଯା ଫ୍ଲପ୍ ହେଲା। ଆମର ମାଇବେଲା ସବୁ ସଠିକ କାମ କରୁଛନ୍ତି ମନ୍ଦିର ଘର ପାଣି ଆଣିଛି ଛାଡ଼ି ଛାଡ଼ି ଗো ଆଣିଛି ଛାଡ଼ି ଛାଡ଼ି অতিয়া পড়ার গো অতিয়া পড়ার আরে জানি অতিয়া পড়ার গো অতিয়া পড়ার ବାଳ ପଳ। ନାଇଲୋ ପଡ଼ିବନି ଯା।
ତୁରା ମୋର ଶାଶୁର ଦିଏ ଦଣ୍ଡ ଶାଶୁର ଦିଏ ଦଣ୍ଡ अरे मोटो का दियरा काले पम्बा बियरा गो कोले पम्बा बियरा तेरे बाईता कली सतो करमाएगी सतो करमाएगी अठार तारीखी बोली लो 18 तारीखी बोली मने बाबुजी मो आसी तुसे रता वाले पड़जू वाला ना पटिरे पटिए पिला सबू जगा जमाने ला सबू जगा जमाने ला इससे मिल लो गोष्टिया खाना बुद्ध गभीर बिलर पंख माई पर लंक निजर माई पर हेता कते गोटा आंबुलुटा गोता
चिपिले बाहर में खीर बना एक गाड़ी सोचिया जाओ नो माछ काटिली बेसर बाटी तुण हेगला खारिया तू रकत केबु भल पाइथिली गंजाम रे एक नंबर बोर्ड रे दारिया 70 किलो बाबू हमरे एलुलो पेटी काई हेच की लेके जाउची तो सुंदर मो भाईता हेड सेट छिड़ाइची खड़ा बुझलु कते दे दिली साबुन पेड़ा एबे खुरा टिकी मळी छड़ा सतरे हां पद्म पत्र पानी ढोला मोर गाय के पीला पानी आज तब चार जण केते दिन हापड़े पड़ी छो ए गां लोग ठियोरी पानी में पानी एची एची ए पड़ी कौन सोईला हारी लागिला सोईला ए पाड़े पुटिला छतो ए पाड़े पुटिला छतो तम चारि जण देखो को कुकुर बुझे जे एबे हम भाई पाड़े देखो को करे हेतु अरे आ गया अच्छा अच्छा तो सामने मेरे माई पे दे दिया तेरे हाथ में मार पड़ी रे एड भाई तुमने आठुना इधर आ चाहते कोड़े गले लगा दी मारे
ଆରେ କିଛି କ୍ଷୀର ବାହାରୁନି ଆରେ ଭଲ କ୍ଷୀର ବାହାରୁଛି କା ନାଇଁ ନାଇଁ ରାଧ ମୁଁ ତ 6-6 ମା ଆଲି ତୁ କେତେ ପାଇଲ ଭାଇ ଗାଁକୁ ବୋପାର ତ ଏରିଆ ତ ବୋପାର ହଇତ ଅଧିକା ଆକାରେ ଗାଁ ବହିବୁ ମତେ ରାଖି ଦେଲା ମୁଣ୍ଡକୁ ଆକା ଧରି ନୋଚା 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 ତେତେ ନଜିଆ ଆସିଲ ତେତେ ସରମତି ହେଲେ ବାରବାରି ସଦର କାଇଁ ଛି ତୁ ଛି ଛି ବାହାର ଭାଇ अरे छोटा कुश्तिया काय बापा किरण पे लागू तो किरण नको नको कहू माने बोलो ने तो बारम औषाची मजे औषाची साधम औषाची आबा जाय दिनो बापा तो बोले कदे आरे पोटा गाड़ी दे मोर गाड़ी दे ए तो काळ्या मावशी छेड देची काळी कुठे जायची गाडी जो बाकी नाही हे सगळं देणं बिंदची आणि केकडे आणचू हेला इने सेई काणी सतिया पीतीपती आवडे सडी शिवायची काम दे पूजा जा बच्चा अरे बापा अरे रगत जा बत मंडळी सोडून गार पोचे पकड़ा अरे बापा राखे ना आप क्या कर गाड़ी नको गाड़ी पर बोले ये ना पर अरे कोई ऐसे माउसी हो रे माउसी बने कौनियानी सबकी भी आज बारे ढाके करी तो नहीं बसाई कोई तू बताए ना कोई ना दोन टिकट कति देखिया और फतिया नांटी बुडी सीमा चले अरे हम ए ऊंचू को पर छाती खाई आई ना हां आया एता मो पुआ केना दिया दिया बोली समुद्र आई पेड़ी आ मैं हांची ए टुकुना अरे बोले तो बोबड़ा क्या अरे उड़ा क्या तो क्या करू मां खोइता बारी ये ठीक है मीठा मारना ठीक है बालूरी अरे सबुला बाती राखी छे ए बड़ो और देखो कोपर रंडी हणी पैसा दरकार नहीं ताको नाही ये इसा मारा ना ए छे बुद्धि रे तू अगवार बापा कोण देखि ए साल देखी थी ए साल सुंदर ओडी कुना गोळा मुकुरी पत्र सी एक एले काळी जाती हाचे आणि आलो तुरालो आलो ए देखा तो के तो बेइते अरे बापा आ चाला टाइम नहीं विवाह चुड़ा कर देबा तो सुनाय मंदिर प्रतिष्ठा जो हमर हबो से दिन निश्चय विवाह विवाह करिबी रे एटा मु करेबी 21 लाख टंका 21 तुला सुन्ना हैला गोदरेज फ्रिज कूलर एसी सब बप्पू दवराव क्या रो रही है बप्पू दवराव अब कितने दे दो सामुनियानी की दमदी फ्री सामुनियानी की दमदी फ्री हां तो ठीक है हेडी हेडी सामुनियानी का गाड़ी चिड़ाई जदी हां आओ एक तो उड़ो
କହୁଥିଲା ତାଙ୍କ ଗାଁରେ ଗୋଟେ ଦେଖିଛି ଆଉ କହିଲା ଟିକେ ସାବୁନିଆ ବାବା ସବୁ ଦବ ହଁ ଆଉ ବାପାରେ ତୁ ତ ଛୋଟ କେପା ତୁ ତ ବିଲ ବାଡିକୁ କୁଆଡେ ଯାଇପାରୁନୁ ସୁରତ 2 ଦିନ ଗଲେ 3 ଦିନରେ ପହଞ୍ଚି ଯାଉଛୁ ହଁ ସବୁରେ ମୁଁ କାମ କରିବାନି ଏ ଦେଖ ମୋ ପୁଅ କାମ ଭଲ କରୁଛି ହଁ ଆମେ ପରୀକ୍ଷା କରିବି କରୁଥିଲି ନାଇଁ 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 ମା କରି ଏଇଟା ବାପା ମତେ କେବେ ପର ଦେଖିଆ ବାପା ତ ବାহিର ଦେଖିଛୁ ଗଲା ଆଉ ସେଇ ନା ଗାଇଥିଲ ଓ ଛାଡେ ଏ ଶୁଣେ ଯା ଯା ଖାଇ ପକା ଆଉ ଆମେ ରୋଲ କରିଦଉ ସାଙ୍ଗର ଚା ଖାଇ ପକଉ ଡାକେ ସବୁ ଭାଉଣୀ ଡାକିଛି ବିଲ ରହିବାକୁ ମୁଲିଆ ମେଳିଆରେ ଡାକି ଡାକି ଆସି ରେ ଆଜି ତ ଫେଭରେଟ ରୋଷେଇ ହେଇଛି ଓଉ ରହିତା ଆଉ ତ ମାଉସୀ କହିତା ହେଲା ଯା ମଉସା ହେଡି ହେଡି ଇଏ ଓକିଲ ପଇଡା ହେଲା କି ପାଉଡିଆ ଓକିଲ ପଇଡା ଏ ସାଉ ଆजा ଆजा ପାଣି की खाई दे माई को नहीं तो क्यों करूं अरे बे नहीं हां ଖାଇଲାଣି ରେ हां खायो गला बे ଏ ତ ଖୋଜ କି ଖୋଜ ଉଠି আসলে রই আসো ଏ মধুরী গছরা চাই কিডল বারো জুরে ডলিয়া ভাই তোর ডলর সাবদ নাই गरीबी देश गला तोर भाड़ू भाड़ू दिन गला प्राण कांता धिले गाड़ी लगाते कति आदि सुतरे राती लगाते करो आज भी कोला छाड़ो फुटिला बली तुआ तमन कुकारी लो मुते जा कली कारी मुते जा कली एबे तुना दे तुना कली हाँ
ସତିଆ ମୁଣ୍ଡ ନେଲା ଆଗରୁ 3 ଡବଲ ମାଗି ଏଇ କଲେ ଯାଉଛି ରହୁନି କାଗ ଭଲରେ ରେଣ୍ଡ ମରୁନି ଅଲ କେହି ପଡୁନି ମରୁନି ପଡୁନି ନା ହଁ କଣ ତମେ ଶୁଣ ତମର କେତେ ମୂଲ୍ୟ କହିଛ ମୁଁ ନେଇଦେବି ସାମକୁ ଦେବି शामको ସାମକୁ की हिंदी तो पढ़ी तेरे को शामको हिंदी में बात करो आवाज अभी जवानो हम हाजे अभी जवानो हाजे लेवा माटे जो मारे बात सांभळो हेलो गुजराती कहवानो गुजराती हिंदी नहीं गुजराती के मारे हाथे चल निकल यहाँ से अमर समान सरवर सरवर आंगे बात ए कितना दिया आंगे काट दो हाँ कितना रुपया 7.5 5,000 अरे 6,000 हाँ 6,000 से इधर बोलता है समय साल बोलिए भागले मानता है ए बोलना ए दिया मुला सुबुचले नहीं असले ए तमा और आइला लो माइला ले अरे किधर बुले ताने ये ले से बाउती ये ना ए प्यारा न बुआ आमे बताला तमो का इतानी ना देखो बुआ ए सारा बुढ़ा को सारा पसंद नहीं होता है କଳ ପୁରା ଶୁଖିଗଲାଣି ହଁ ଆଉ ଗଦା କରିଦିଅ ହଁ ବିଲେଇ ଧୀରେ ଆସ୍ତେ ଉଠ କାକୁଟି ଉଠିବନି ହଁ ଧୀରେ ଉଠ ଧୀରେ କଥା କିସ ଧୀର ରହିଗଲ ହେଲେ ଖଳାଟା ଟିକେ ଶୁଖିନଥିଲା ଶୁଖିନଥିଲା ଆଉ ଗତା କରିଲେ କଣ ଉତ୍ତରରେ କଥା କରେ ହବ ଯେ ଏବେ ହଁ ଆଉ କାହିଁ କରିବା କାମଟା କଲନି ପ୍ରଧାନ ବାବୁ କିସ କିସ ହଉଛି କି କହୁନ ଉଠିଲେ କିସ ହଉଛି କି ମନ୍ଥିଲେ ହଁ ପକା ଗତା ଏ ପୃଥିବୀରେ ହରହରି ନାମ କୀର୍ତ୍ତନ ତଥା ଗରିବୀ ଅଛି ବୋଲି ଜାଣ ଆହୁରି ଅଛି କାରଣ ଏ ଦଣ୍ଡ ମହିମା ଶୁଣ ଆନନ୍ଦ ଶୁଣ ତଥା ଚିନ୍ତି କରି ଯାହାର ବର ପାଇଅତେ ଦଣ୍ଡ ଧର ତେବେ କି ପାଇବ ବର ଏ ରୀତି କଲି ତଥା ଦଣ୍ଡ ଯାତ୍ରା ଯେ କରଇ ସେ ବଂଶ ଫଳ ପାଇ ଗର୍ବ କଲେ ଆଚାର୍ୟ ନା ସଜି ଯାଇ ତଥା ରୁଦ୍ରଙ୍କ ଅଭିଶାପରେ ରୋଗ ଜନ୍ମେ ତା ଦେହରେ ଅକାଳ ମୃତ୍ୟୁରେ ମରେ ଜାଣୁ ତୁ ତଥା କଥା ଗତା କହି ହେଇଛି କି ଗତା କଦରୁଛେ ଆକି କରୁଛ ଆମର ତ ଦଣ୍ଡ ଖାଉଥିଲା ଗତା କରା ହେଇଛି କି ଧାନ ଖଳଟା ଶୁକୁନଥିଲେ ତ କହିଲି ପରା କେମିତି ଲୋକ ଦେଖ ଆପୁଲିଆ ବୁଝିଲ ଆପୁଲି ବୋଲଥିଲେ ମତେ ତ ଆପୁଲି ବୋଲି ଲାଗୁଥିଲା ଇଏ କଣ ଭାଙ୍ଗ ଆପୁ ଘୁଡୁକା ଲିପୁ ବିହର ଆଉ ସବୁ ଜାଗା ଖାଉ ଗତା କରା ହେଇଛି ମାମୁ ପଚାରିବା ଗତା କରା ହେଇଛି ହଁ ଗତା ହେଇଛି ଖଳ ନିପିଲେ ତମେ କୁହାଲା ପରା ଖଳ ନିପା ହେଇଛି ଆଉ ଫାଟ ମରିଯାଇଥିଲେ ଖଳ ନିପା ହେଇଛି ଆଉ ଖଳଟା ଶୁଖିଲେ ଗତା କରିବା ତା କରିଦିଅ ବୋଲି କହିଲି ପରା ଆଉ ସେଇଟା ଆଜି ଶୁଖିଲେ ଆମର ଏଇଟା ଭୁଲ ନାଇଁ ସୁବୁଦ୍ଧିରେ କଥା ହେଲେ ମହାପୁର ବାହାରେ ଭାତିଆ ଟିକେ ନିଅଣ୍ଟ ଅଭାବ ଆଉ ଧାନ ହେଇଛି ତ ଭାତି ହେଇଛି ଅଭାବ ହେଇଛି ଦେଇଦେବା ନାଇଁ ମଳି ମଳି ଦେଇଦେବା ନହେଲେ କହୁଛନ୍ତି ଦେଇଦେବା ନା ଚାଲ
ପାଖି ପଡିଛି ପାଖି ପଡିଛି ହଁ ତାହେଲେ ମଳି ଦିଅ ହଁ ଧାନ କି ପାଖି ପକେଇକି ପାଳ କାଟୁଛ କି ପାଳ କାଟିଲ ଆଉ ଘାଣ୍ଟି ଦିଅ ଆଜ୍ଞା ମହାପ୍ରଭୁ ହଁ ଧାନମାଳ ବୋଲି କହୁଛ ଆଉଥରେ ଗୁବୁ ଗୁବୁ କଣ କରୁଛ ଆମର ମହାପୁରର ଭୋଗ ଲାଗୁଛି ତ ସେଇଟା ମହାପ୍ରଭୁର ଭୋଗ ନାଗୁଛି देखो इस पर देखा लगा ये सेवा चारी अन्न सेवा करो अन्न सेवा कले कि पड़ पाए खंडिया काम देव हुए शुक्ला गाचा कंचा हुए उसने दान गचा हुए अपुत्र नारी पुत्र पाए दारिद्र कोबर हुए अंधा चखुदान पाए बांधा पळदान पाए हे जाण मनरे कल्पना करछ ଧାନ ମଳି ଧାନ ମଳ ସରିଗଲାଣି ପତିଲି ଗଲୁଣି ପତିଲି ଆଉ ପତିଲି କର ହଁ ଡବଲ ପତିଲି ଦଉଛି ଏ ବର୍ଷ ଦୁଇଟା ପତିଲି ହିସାବରେ ହଁ ତଥା ଧାନ ପତିଲି କରିଦେଲ ପତିଲି କଥା ଉଡେଇନ ଉଡାଇନି ଉଡେଇଦା ପବନ ହଉନି ଫେନ୍ ନଟା ହଁ ଆଉ ଫେନ୍ ନଗେଇ ଉଡି ଉଡେଇ ଦେଲ ଉଡା ସରିଗଲା ରାଶି କରିଦେଲଣି ରାଶି ହେଇନି ରାଶି ହେଇନି ଆଉ ରାଶି କରୁନ ହଁ ତଥା ରାଶି ପୂଜା କରିଦିଅ ରାଶି ପୂଜା କରିଦିଅ ହଁ ପୂଜା ନମ୍ବର 1 ପୂଜା ମାମୁର ପୂଜା କେବେ ଡୁପ୍ଲିକେଟ ପୂଜା ନାହିଁ ଇଆଡେ ମୁହଁ କରିକି ତୁ ତଳ ହଁ ପଛାଡୁ ବେଳ ଗଡିଗଲାଣି ଅଛନ୍ତି ବୋଲିକିରି ସୂର୍ଯ୍ୟ ଅଛି ବୋଲିକିରି ଦିଅଲା
आ तापर द्वितीय कुआडू जितबे आगा माँ कुआडे अछि देख ସେଥିପାଇଁ ସବୁକୁ ଆଲୋଚନା କରିକି ଦୁଇଟଳ ଦିଆ ହଉଛି ହଁ ହଁ यार तो बोलना एक तो महापुर अच्छी एक तो बुझती एक तो माँ अच्छी आ यार तो पूरा मुंडिया मारले ଆଉ କେତେବେଳେ ମାଟା ଇଆଡେ ବୁଲିବାକୁ ଯାଇଥାଉଛି ବୁଲିବାକୁ ମାଟା ଯାଇଥାଉଛି ଇଆଡେ ସେଇଠି ମା ଗୋଟେ ଛିଡା ହେଇନି ହଁ ସେଇଠି ଦେଖ ମା ସେଇ ଛିଡା ହେଇନି ଗୋଟେ ଆସିଆଡେ ମୁଣ୍ଡିଆ ମାରିବନି ତମେ ସବୁ ବୁଝିବାର ସବୁ ବଡ କଷ୍ଟ ଆଘାତ ହଉ ହଁ ମା ଆମର ଛିଡା ହେଇଛନ୍ତି ରାଶି ପୂଜା କରିଦେଲ ହଁ ରାଶି ପୂଜା କରିଦେଲେ ଆଉ ମାପୁଣି ଟାକୁ ଡାକ ରେ ଏ ଛେନା खाता पेन देखी गोविंद नाव एक गोविंद नाम ना धरी चार तार ना धरी हिंदी दियाउची अरे काय खूप दियाउची महापुर महापुर हेला रे हेला रे महापुर एक होता महापुर एक होता धारे तात्र भिन्न ताऊ आओ महापुर तने आजे आजे हले तमरा पूरा को महापुर हले रखिना नंबर काम को किने नंबर काम को तमे दासना हरे नाम ठीक करो
ପିଟୁଣି ଭଳିଆ ଚାଲିଛି ହେଲା ଆଉ ପିଟୁଣି ସିଡିଗଲେ ଏମନ୍ତ ପାଞ୍ଚେ ମନରେ ମିଳିଲେ ଦେଉଳ ଠାରେ ଏମନ୍ତ ପାଞ୍ଚେ ମନରେ ମିଳିଲେ ଦେଉଳ ଠାରେ ଦିନ ଯୋଗେ ଫଣେ ଅତି ଅନୁଚରେ ସେ ହରେ ଚରଣ ପାଦକୁ ଧାରି ଚାଲ ଯିବ କୋକଳି ସେ ରାମେଶ୍ୱର ଛନ୍ତି ଲଗାଇ ଚାଲ ଯିବ କୋକଳି ଆରେ ଭାଇ ସମସ୍ତେ କଥା ହେଇ ପଳେଇ ଆସିଛ ନା हेलो ସେମିତି ଭାବନି ଆଜ୍ଞା ପିଲାଟିଏ ନୁହଁ ମୁକ୍ତ କରିକି ଆସନ୍ତି ନାଇଁ ନାଇଁ ବ୍ରାହ୍ମଣ ଛାଡ଼ି ଏବେ ଯୋଉ ନୂଆ ନୂଆ ବ୍ରାହ୍ମଣ ବାହାରିଲେଣି ବ୍ରାହ୍ମଣ ଗାୟତ୍ରୀ ଛାଡ଼ି ମୁଖରେ କରନ୍ତି ଗାରେଡ଼ି ଆଉ ମଦ ଘାଟିରେ ପଶିଲ ଖାଆନ୍ତି କୁକୁଡ଼ା ମରି ଆଜ୍ଞା ସମସ୍ତେ ତ ସେମିତି ନୁହନ୍ତି ପାଞ୍ଚଟା ଆଙ୍ଗୁଠି କଣ
मुन्ना भाई केड़े काम गलो है आज मोर 24,000 जमीन किने गलो है हो मु रखी
दिव्य स्त्री पन्नकुंभा दिव्यरूपगणिका पुष्पमाला सत्यो वत्स्यन्नदिरुदं काञ्चनो शुक्लदान्यो मुक्तावाणितराजं सुखविकलकुला भगवन्ते आरोग्यमस्तु भारत शांतिरस्तु अष्टकाल प्राप्तिरस्तु शुभम भवतु शुभम भवतु शुभम भवतु साइड साइड है बाकी अच्छी दियो गंता रखी दियो देखो सभा करो सभा कले कि बड़ हुए शुक्ला गाज कंचा हुए उसना दाना गचा हुए अवधि नारी पुत्र पाए दारिद्र गोबर हुए अंग चकुदान पाए स्कंद फलदान पाए मन कल्पना कर मणिमा जहा कहला ताहा कला 16 पेड़ करी कराई 16 पेड़ हां करछ हां हां आउ तमती तंत्र काम आउची चस्सा पिला ले तंत्र काम आउछ प्रति काम आमती हां तंत्रे खदी बड़ी बर खदी हां बढ़िया बण आउची हां लोक मशीन दे मुंडे आमे मशीन दे भाई आमे हाथ रे हां
ହେଲେ ମଣିମା ଯାହା ହୁକୁମ କରିଛନ୍ତି ତାଙ୍କ ପାଖରେ ଭଲ ଶାଢ଼ୀ ଖଣ୍ଡେ ବୁନ୍ଦ ଶାଢ଼ୀ ଖଣ୍ଡେ ପିନ୍ଧିବେ ଆଉ ମା ପିନ୍ଧିବେ ଗୋଟେ ଶାଢ଼ୀ ଖଦିରି ଆଣ ଖଦିବୁଣା ହେଲା କି ଖଦିବୁଣା ହେଇନି ହେଇନି ଚାଲିଛି କାମ ଖଦିବୁଣା ହେଲା କି ନାଇଁ ଗଣ୍ଡ ପଡିବ ଗଣ୍ଡ ପଡିବ ଘଣ୍ଟା ହଁ ସେ ଗଣ୍ଡ ରେ ଥଣ୍ଡା ଖଣ୍ଡା ଖଣ୍ଡା ପଡିବ ଥଣ୍ଡା ପଡ଼ିବ ସୁରତ ଯାଇଛ ବୋଧେ ସୁରତ ଯାଇଛ ବୋଧେ ମୁଁ ସୁରକୁ ଯାଇଛି ହେଇଗଲା ନମ୍ବର 1 ଖଦି ଦିଅ ସେବା କରି ପାୟସ୍ତ ଦଣ୍ଡ କରି ପୃଥିବୀରେ ହରହରି ନାମ କୀର୍ତ୍ତନ୍ୟ ତଥା ଗରିବୀ ଅଛି ବୋଲି ଜାଣ ଆହୁରି ଅଛି କାରଣ ଏ ଦଣ୍ଡ ମହିମା ଶୁଣ ଆନନ୍ଦ ତଥା ଚିନ୍ତି କରି ଯାହାର ବର ପାୟସ୍ତ ଦଣ୍ଡଧର ତେବେ କି ପାଇବ ବର ଏଡ଼ିଛି କଲି ତଥା ଦଣ୍ଡରତ ଯେ କରଇ ସେବାଂଶା ଫଳ ପାଇ ଗର୍ବ କଲେ ଆଚାର୍ୟ ନାଶଟି ଯାଇ ତଥା ରୁଦ୍ରଙ୍କ ଅଭିଶାପରେ ରୋଗ ଜନ୍ମେ ତା ଦେହରେ ଅକାଳ ମୃତ୍ୟୁରେ ମରେ ଜାଣ ତୁ ଭଲେ ତଥା ମଣିମା ଯାହା ବୋଇଲେ ତାହା କଲେ ତାହା ହେଉଛି ଯାହା ହଉଛି ହଉଛି ନା ହଁ ବଢିଆ କରୁଛ କାମ କରୁଛ ଯେ ଆଜି ଟିକେ ଇଣ୍ଟରେଷ୍ଟ ଲାଗୁଛି ଏ କାମ କରିବାକୁ ଯେ କାମ କରିବ କାଲି କାଲି ପୁରା ମାନ୍ଦା କାଲି ମାନ୍ଦା ନଥିଲା ହଁ ତାଙ୍କେ ସିଆଡେ ଟିକେ ବିଚାର ବିଚାର କଲେ ବିଚାର କଲୁ ଆମେ ବିଚାରିଆ ହେଲୁ ଆଜି ଖୁସି ଲାଗୁଛି ଖୁସି ଲାଗୁଛି ଆଜି ଆମର ବନ୍ଧୁ ଭାଇ ମଧ୍ୟ ବଡ ଖୁସି ଅଛନ୍ତି ଖୁସି ଅଛନ୍ତି ହଁ
ବେଲେ ଆମର ଯୋଉ ଆଉନାହାନ୍ତି କି ଯୋଉଗୁଡାକ ଆଇନାହାନ୍ତି ସେଗୁଡା ଉପରେ ପଡୁଛନ୍ତି ଅସୁବିଧାରୁ ନାଇଁ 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 ସିମେଣ୍ଟ ନୁହଁ ଜାଣିଲ ଆମର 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 ଭୁଗୁତା ମହୋତ୍ସବ କୁଣ୍ଡେଇକି ଧରୁଛନ୍ତି ନାଇଁ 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 ସେ ବ୍ୟବହାର ନାହିଁ ଆମ ସମସ୍ତେ ଆଣି କହିବି ଆଜି ପାଖ ବୁଗାରେ ପଡିତା ହେଲେ କହନ୍ତି ହଁ ହଉ ହଉ ନହେଲେ ସେପଟେ ଯିବା ହଉ ଏଇ ଶୁଣ ହଁ କୁହ ମଣିମା ହୁକୁମ କରିଛନ୍ତି ଶୁଭୁଛି ହଁ ସେଥିପାଇଁ ହଁ ଏ ହଉ, ସମସ୍ତେ ଆଣିନି ଏ ସମସ୍ତେ ଆଣିନି ହଉ ହେଲେ ମଣିମା ହୁକୁମ କରିଛନ୍ତି କଣ ହୁକୁମ କରୁଛୁ କଣ କହିଛନ୍ତି ହେଲେ ପୁଅ ଟିକେ ଖୋଲିଦବ କୋଉ ଟିକେ ଖୋଲିଦବା ପୁଅ ହେଇଗଲା କି ହେଇନି ବାକି ଅଛି ବାକି ଅଛି ହଁ। କଣ ବାକି ଅଛି ପଥର ଟିକେ ଏପଟ ସେପଟ ଟିକେ ବସେଇ ଦେଇଛି ହଁ ହଁ ବଜେଇ ଦେଇଛି ସଲକି ଏଇଠି ବସେଇବ ଆଉ ଥରେ ଜଳ ପଟା ପକେଇବ ସବୁ ଜାଗା ନା ନା ଏପଟ ସବୁ ତ ପଥର ହେଇଯିବ ଆଉ ହେଇଗଲା କି ହେଇଗଲା ହେଇଗଲା ପାଣି କେମିତି ହେଇଛି ନମିଳେ ଖାରିଆ ହେଲେ ଶୁଣିଲ ଏଇ ଆମର ଏ ଡାକୁଆ ବାବୁ ମାଙ୍କର କିଛି ଋଣ ଅଛନ୍ତି ହେଲେ ଏ ଋଣଟା ଆମର ସକାଳ ଭୋରୁ ଆମେ ତ 3ଟାରୁ 4ଟାରେ ପଳବା ବୁଝିପାରିଲ 6ଟା ବେଳେ ପୂର୍ଣ୍ଣ ହେଇଯିବ ତାଙ୍କର ବୁଝିପାରିଲ ନାହିଁ ତାପରେ ପାଣି ଆମର ନିର୍ମଳ ହେଇଯିବ ହଁ ହଉ ହଁ ଉଠ ସେବା କଲେ କି ଫଳ ପାଏ ଖଣ୍ଡିଆ କାମଦେବ ହୁଏ ଶୁକୁଲା କାଠ କଞ୍ଚା ହୁଏ ଉଷୁମାନ ଗଜା ହୁଏ ଅପୁତ୍ରିକ ନାରୀ ପୁତ୍ର ପାଏ ଦାରିଦ୍ର୍ୟ କୋବର ହୁଏ ଅନ୍ଧ ଚକ୍ଷୁଦାନ ପାଏ ପାନ ଫଳଦାନ ପାଏ ଯେ ଯାହାର ମନରେ କଳ୍ପନା କରିଥାଏ ମଣିମା ଯାହା ବେଲେ ତାହା କଲା ତାହା କରାହେଇଛି କରାହେଇଛି ହଁ ହଉଛି ହେଲେ ହଁ ହେଲେ ମଣିମା ଗାଧେଇବାକୁ ଯିବେ ସ୍ନାନ କରିବାକୁ ଯିବେ ସ୍ନାନ କରିବାକୁ ଯିବେ ହଁ ହଳଦୀ ଟିକେ ତାଙ୍କର ଟିକେ ଆଗ୍ରହ ହଳଦୀ ଆଗ୍ରହ ହଁ। ଆଉ ସାମ୍ପୁ ସାବୁନ ନାଇଁ ସେ ପ୍ରତି ନାଇଁ ନାଇଁ କି ହଳଦୀ ଆଗ ତାଙ୍କର ହଳଦୀର ଆଗ୍ରହ ତାହେଲେ ହଳଦୀ ବନେଇଦବା ବନେଇ ଦିଅ
ନାଇଁ ଖଦରା ଅଛି ହଁ ଖଦର ରହୁଛୁ ଟିକେ ଆହୁରି ଆଉ ଖଦରା କେମିତି ହେଲା ଏବେ ଖଦରା ହେଇଯାଇଛି ଖଦରା ହେଇଯାଇଛି ଦେଖ ନାଇଁ ଇଏ ଦେଖ ଦିଏ ଦେଖିଛ ଇଏ ଖଦରା ନା କିଛି ଦେଖ ଦିଏ ଖଦରା ହେଇଛି ନାଇଁ ଖଦରା ନା ଖଣ୍ଡ ଖଦରା ଏତେ ସମୟ ମୁଁ ଗଣେଇବାର ଗୋଟେ ଅର୍ଥ ଅଛି କଣ ଜାଣିଲ ସେ ଅର୍ଥ କଣ କଣ ଅର୍ଥ ବୋଇଲେ ଏ ଯୋଉ ଯେତେ କଥା ପରା ଯାହା କିଛି ଥିବ ଆ ଉପରେ ଗଡ଼ିଲେ ନିଶ୍ଚୟ କଥା ପଚାରିବ ହଁ ହେଲା ଯେ ତମେ ବଥା ବରଷ ଯୋଗୁରୁ ମାଙ୍କୁ ଛାଡିକିରି ଦାଣ୍ଡଗିରି ଖାଇଦେଇକିରି ପଳେଇବେ ହଁ ତା ଦେହ ଶାସନ ହେଇଥିବ ତମେ ଢାକୁଣ ଭଳିଆ ପଥରେ ଗୋଟେ ଦଣ୍ଡ ହଇଲା ବେଳେ ପହଞ୍ଚିବ ସେଇଠି ଠିକ ପଣ୍ଡରେ ଆକିଛ କରିବା କେମିତି ଆଉ ଯେମିତି ସେଥିପାଇଁ କଣ କରୁଛ ହଳଦୀ ହେଇଗଲା ହଁ ହେଲେ ଉଠେଇ ଦିଅ ସେ ତୋଳି ଦିଅ କରିବି ଅଛି ବୋଲି ଜାଣ ଆହୁରି ଅଛି କାରଣ ଏ ଦଣ୍ଡ ମହିମା ଶୁଣ ଆନନ୍ଦ ଭିନ୍ନ ଚିନ୍ତି କରି ଜାଣ ବର ପାଇତେ ଦଣ୍ଡର ତେବେ କି ପାଇବ ବର ଏଠି କଲେ ଦଣ୍ଡରତ ଯେ କରଇ ସେ ବଂଶ ଫଳ ପାଇ ଗର୍ବ କଲେ ଏଠାରେ ନାଶ ଦିଯାଏ ରୁଦ୍ରଙ୍କ ଅଭିଶାପରେ ରୋଗ ଦେନେ ତା ଦେହରେ ଅକାଳ ମୃତ୍ୟୁରେ ମରେ ଜାଣନ୍ତୁ ବୋଲେ ମଣିମା ଗୋଟେ ହୁକୁମ କରୁଛି କଣ ହୁକୁମ କରୁଛନ୍ତି କଣ ବଡ କଠିନ ହବ କଠିନ ହୁକୁମ କଣ ਹੈ କଠିନ ହୁକୁମ କଠିନ ହୁକୁମ ହଁ କଣ କଠିନ ହୁକୁମ କରିପାରିବନି ପାରେ ଲାଗୁଛି 16 ପଣାରୁ କହିବୁ 16 ପୁଣି କରିପାରିବନି ନିଶ୍ଚୟ କରିବୁ ଆଉ ଚେଷ୍ଟା କରିବୁ ଆଉ ଚେଷ୍ଟା କରିବ ହଁ ସେଟା କହୁନ ନିଶ୍ଚୟ କରିବୁ ହଁ ଚେଷ୍ଟା କରିବ ହଉ ମଣିମା ଦାନ୍ତରେ କୁଟା ଧରିବ ଦାନ୍ତରେ କୁଟା ଧରା ହେବ ହଁ ଗୋଡ଼ ତଳ ଆଟି ହାତ ଆଣିବ ଗୋଡ଼ ତଳ ଗୋଟେ ହାତ ଆଣାବ ନାକ ଧରା ହବ ହେଲା ଯେ ଆପଣ ତ ରହିଲେ ଆମର ଗୁରୁତୁଲ୍ୟ ଆଉ ଆମେ ଏଇଟା କଠିନ ଆପଣ ଆଘାତରେ ଆମେ ଟିକେ ବତନ୍ତୁ ଆପଣଙ୍କର ଦେଖିକିରି ଆମେ ଟିକେ କରୁ ଆଉ ବତେଇ ନା ନହେଲେ ଆମ ଦେହରେ ମଧ୍ୟ ହେଇପାରିବନି ମା କିସ କରୁଛନ୍ତି କତୁ ଆମ ଦେହରେ ହେଇପାରିବନି ମା କିସ କରୁଛନ୍ତି କତୁ କିସ କରୁଛନ୍ତି କରିବ ଆମେ ନା କିସ କରୁ
ଆପଣର ଏବେ ଗୁରୁତ୍ୱ ଆମର ଆମେ ଜିନିଷଟା କରିବାଟା କଷ୍ଟ ହଉଛି ଆପଣ ଟିକେ ଶିଖେଇ ଦେଲେ ଆମର ଦଣ୍ଡୁଆ ଭାଇମାନେ ସମସ୍ତେ କରିବେ ସତନା ମିଛରେ ହେଲା ହଁ ହଁ ତମେ ତମେ ଶିଖିବ ହବନି ଆଜ୍ଞା ଆମ ଦ୍ୱାରା ହବନି ତ କହିଲି ନା କହିଲେ କହିଲେ ହେଲା ଇଏ ହେଡ଼ି ଘରୁଟାକୁ ଗଢ଼ିବାର କେତେ ସମୟ ଲାଗୁଛି ଭାଙ୍ଗିବା କେତେ ସମୟ ଲାଗୁଛି ଆପଣ ତୁଣ୍ଡିଟାକୁ ଗଢ଼ିବ କେତେ ତମେ ଯୋଉ କଥାରେ ସବୁ ଫେସ୍ ସେକେଣ୍ଡ ମିନିଟ୍ ହେଲି ମୁଁ ତ ବାସ୍ତବ କଥା କହୁଛି ବାସ୍ତବିକ କଥା ଆଉ କଣ ହଉ ମୁଁ ଯଦି ଶିଖେଇବି ହଁ ବତ ମାତ୍ର 2ଟା ଗୋଡ଼ ହବ 3ଟା ଗୋଡ଼ ହବନି ସେଇଟା ହେଲେ ହବନି ହଁ ସେଇଟା ହେଲେ ହବନି ସେଇଟା ହେଲେ ହବନି ଆଉ କିଏ ଆଉ ଆମର ଦଣ୍ଡ ଆଇନ କରିବେ ଆମେ ହଉ ଚେଷ୍ଟା କରିବି ହଁ ଭୋଗିବା ମା ବୈଛନ୍ତି ଆମେ ଯାହା କରିବେ କରିବେ ମା ସବୁ ଦେଖୁଛି ବା ହଁ ହଁ ଦେଖୁଛ ନା ନା ଭୁଲ ହଉଛି ଆମର 2ଟା ଗୋଡ଼ ରହିଲା ମା ଦେଖୁଛ ଭୁଲ ହେଲେ କହିବ ହେଲା ହେଲା ହଁ ତେବେ ମାଙ୍କର ଆଶୀର୍ବାଦରେ ଥଣ୍ଡା ପାଗ ଆଇଲା ହଁ ତାହେଲେ 20 ଦିଆଯିବ ହଁ ଦେଖ ଅଇଲେ ଇସ୍ମାଇଲ ଦେଇଗଲେ ମାର ଏ ସେବା ଛାଡ଼ି ଅନୁସେବା କର ଅନୁସେବା କଲେ କି ଫଳ ପାଏ ଖଣ୍ଡିଆ କାମ ଦେବ ହୁଏ ଶୁକ୍ଳ କାଠ କଞ୍ଚା ହୁଏ ଉଷୁଣ ଧାନ ଗଛା ହୁଏ ଦାରିଦ୍ର୍ୟ କୋମର ପାଏ ଅପୁତ୍ରିକ ନାରୀ ପୁତ୍ରବତୀ ହୁଏ ଅନ୍ଧ ଚକ୍ଷୁଦାନ ପାଏ ବାନ୍ଧ ଫଳଦାନ ପାଏ ଯେ ଯାହାର ମନରେ କଳ୍ପନା କରିଛ ତଥା ମଣିମା ଗୋଟେ ବଡ ହୁକୁମ କଲେ କଣ ହୁକୁମ କଲେ କଣ ହୁକୁମ କଲେ ବୁଝିଲେ 13 ଜଣ ଗଡି ଗଡିଯିବ 13 ଜଣ 13 ହଁ କାଲି 14 ଜଣ ହେଇଥିଲ 14 ହେଇଥିଲା 14 ଜଣ ହେଇଥିଲ ହେଲେ 13 ଜଣ ତମେ ଗଣିନ ଗଣା ହେଇନି କାଲି ତମେ ବୋଲେ ଆମର କର୍ତ୍ତବ୍ୟ ମିଶେଇ 14 ହେଇଥିଲା ନା କର୍ତ୍ତାକୁ ମିଶେଇ 15 ହେଲେ ଭୁଲ ହେଇଛି ହଁ ହେଲେ ମା ଆମକୁ କ୍ଷମା ଦେଇଛି ତ ହଁ 13 ଜଣ ଗଡି ଗଡିଯିବ 13 ଜଣ ଗଡି ଗଡିଯିବ ହଁ ତାଙ୍କ ଉପରେ କାଠ ନଦା ହବ କାଠ ନଦା ହବ ଆମର ତ ପାଠ ନାହାନ୍ତି ଆଉ ସ୍ୱାମୀ ଆମେ ସେମିତି ପୂଜାବିଧି କରିଦେଇ ତୁଲ କଥା ହଁ
ଆଚ୍ଛା ପକେଇଲ ହଁ କାଠ ପକା ହେଇଗଲା ତାପରେ ଲୁଗାଟି ପକାଅ ହଁ କାଠ ଉପରେ ପକେଇ ଦିଅନ୍ତୁ ଏ ଋଷିପୁତ୍ର କଥା ତମେ ଦାତାଙ୍କର ଏତାଣି ଭାଙ୍ଗ ତମର ନଡିଆ ଏ ଭାଇ ଦାତାର ପଇସା ଆଇବ ସିଆଡୁ ସିଆଡୁ ଆଇବ ଦାତାର ପଇସା 10 ଟଙ୍କା କାଠ ପଇସା ଦାତାର ପଇସା 10 ଟଙ୍କା ନାହିଁ ଭାଙ୍ଗା ପ୍ରଥମେ ଆସିରେ ପକ ତଳେ ସିନ୍ଦୁର ପରେଡ ଧରି 3 ଟଙ୍କା ଏ ଭାଇ ପଛ ଟିକେ ସେଠି ମା